ଓଡ଼ିଶା ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଆଉ ପ୍ରତି ଜିଲ୍ଲାକୁ କେତୋଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି। ଆଉ ପ୍ରତି ସବ୍ ଡିଭିଜନକୁ କେତେ ଗୁଡ଼ିଏ ବ୍ଲକରେ ବିଭକ୍ତ କରାଯାଇଛି। ଆଉ ପ୍ରତି ବ୍ଲକକୁ କେତେ ଗୁଡ଼ିଏ ପଞ୍ଚାୟତରେ ବିଭକ୍ତ କରାଯାଇଛି। ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଅଛି। ଆଜି ଆମେ ପଢ଼ିବା ଗ୍ରାମ ପଞ୍ଚାୟତର କାର୍ଯ୍ୟ। 2ରୁ 10,000 ବିଶିଷ୍ଟ ଏକ ଗ୍ରାମ ବା ଛୋଟ ଛୋଟ କେତେ ଗ୍ରାମକୁ ନେଇ ପଞ୍ଚାୟତ ଗଠନ କରାଯାଏ। 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଭୋଟ ଦେଇ ୱାର୍ଡ ମେମ୍ବର ଓ ସରପଞ୍ଚକୁ ନିର୍ବାଚିତ କରିଥାନ୍ତି। ଗ୍ରାମର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ ଓ ପ୍ରତି ଗ୍ରାମକୁ କେତୋଟି ୱାର୍ଡରେ ବିଭକ୍ତ କରାଯାଇଥାଏ। ଜିତିଥିବା ୱାର୍ଡ ମେମ୍ବର ମାନଙ୍କ ମଧ୍ୟରୁ ଜଣକୁ ନାଏବ ସରପଞ୍ଚ ଭାବରେ ବଛାଯାଇଥାଏ। ସରପଞ୍ଚ, ନାଏବ ସରପଞ୍ଚ, ୱାର୍ଡ ମେମ୍ବର ମିଶି ଗ୍ରାମ ପଞ୍ଚାୟତ ଗଠନ କରନ୍ତି। ଏବେ ଦେଖିବା ଗ୍ରାମ ପଞ୍ଚାୟତର କାମ କ'ଣ। ଗ୍ରାମ ପଞ୍ଚାୟତ ମୁଖ୍ୟତଃ 2 ପ୍ରକାର କାମ କରିଥାଏ। ଗୋଟିଏ ହେଲା ବାଧ୍ୟତାମୂଳକ, ଆଉ ଗୋଟିଏ ହେଲା ଇଚ୍ଛାଧୀନ କାମ। ବାଧ୍ୟତାମୂଳକ କାମରେ ପାନୀୟ ଜଳ ଯୋଗାଣ କରିବା, ପ୍ରତି ଘରକୁ ବିଜୁଳି ଯୋଗାଣ କରିବା, ରାସ୍ତାଘାଟ ମରାମତି କରିବା ଓ ରାସ୍ତାଘାଟ ତିଆରି କରିବା, ପ୍ରାଥମିକ ଚିକିତ୍ସା, ଏହାଛଡ଼ା ଜନ୍ମ ମୃତ୍ୟୁର ପଞ୍ଜୀକରଣ କରିବା, ଚାଷୀମାନଙ୍କ ପାଇଁ ସାର ଓ ବିହନ ଯୋଗାଇ ଦେବା ଓ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କରିବା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାମ ଅଟେ। ଏହାଛଡ଼ା ସହର ବଜାର ତିଆରି କରିବା ମଧ୍ୟ ବାଧ୍ୟତାମୂଳକ କାମ ଅଟେ। ଇଚ୍ଛାଧୀନ କାର୍ଯ୍ୟରେ ମାତୃମଙ୍ଗଳ, ବିଭିନ୍ନ ପ୍ରକାର ଚାଷ ପାଇଁ ପ୍ରୋତ୍ସାହନ କରିବା, ଯେମିତି କୁକୁଡ଼ା ଚାଷ, ମାଛ ଚାଷ, ଛେଳି ଚାଷ ଇତ୍ୟାଦି ପାଇଁ ପ୍ରୋତ୍ସାହନ କରିବା, ବୃକ୍ଷରୋପଣ କରିବା, ରାସ୍ତାର କଡ଼ରେ ବୃକ୍ଷରୋପଣ କରିବା, ଲାଇବ୍ରେରୀ ବା ପାଠାଗାର ନିର୍ମାଣ କରିବା, ଏସବୁ ହେଲା ଇଚ୍ଛାଧୀନ କାର୍ଯ୍ୟ। ଏହିସବୁ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଗ୍ରାମ ପଞ୍ଚାୟତକୁ କିଛି ଅନୁଦାନ ଦେଇଥାନ୍ତି। ଏହାଛଡ଼ା ବିଭିନ୍ନ ପ୍ରକାର କର ମାଧ୍ୟମରେ ଗ୍ରାମ ପଞ୍ଚାୟତକୁ ପଇସା ଆସେ। ଯେମିତିକି ବିଭିନ୍ନ ପ୍ରକାର ଯାନବାହନରୁ କର ଆଦାୟ କରାଯାଏ, ବନ୍ଧ ପୋଖରୀକୁ କର ଦେଇଥାନ୍ତି, ବିଭିନ୍ନ ପ୍ରକାର ମେଳା ହେଲେ ସେଥିରୁ କର ଆଦାୟ କରିଥାଏ। ଏହା ଥିଲା ଗ୍ରାମ ପଞ୍ଚାୟତ ଓ ଏହାର କାର୍ଯ୍ୟ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ପଞ୍ଚାୟତ ସମିତି।